ଗ୍ରହମଣ୍ଡଳର ସବୁଠାରୁ ବଡ଼ ଏବଂ ପ୍ରଭାବୀ ଗ୍ରହ ଦେବଗୁରୁ ବୃହସ୍ପତି 18 ଅକ୍ଟୋବରରେ ଗୋଚର କରୁଛନ୍ତି ତାଙ୍କର ମିତ୍ର ଚନ୍ଦ୍ରମାଙ୍କ ରାଶି କର୍କଟ ରାଶିକୁ। କର୍କଟ ରାଶିରେ ଗୁରୁ ସର୍ବୋଚ୍ଚ ସ୍ଥିତିରେ ରହିବେ। ବହୁତ କମ୍ ସମୟ ପାଇଁ ଏହି ଗୋଚର ହୋଇଥିଲେ ମଧ୍ୟ ବହୁତ ମହତ୍ତ୍ୱପୂର୍ଣ୍ଣ ଏବଂ ଗଭୀର ଭାବେ ପ୍ରଭାବିତ କରିବ ସମସ୍ତ ରାଶିଙ୍କୁ। 18 ଅକ୍ଟୋବରରେ ଗୁରୁ ମିଥୁନ ରାଶିରୁ କର୍କଟ ରାଶିକୁ ଯିବେ। 24 ଦିନ ପରେ ଅର୍ଥାତ୍ ନଭେମ୍ବର 11 ତାରିଖରେ ଗୁରୁ ବକ୍ରି ହେବେ। ବକ୍ରି ଅବସ୍ଥାରେ ରହିବେ କର୍କଟ ରାଶିରେ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଏବଂ ଡିସେମ୍ବର 5 ତାରିଖ ଦିନ ବକ୍ରି ଅବସ୍ଥାରେ ଗୋଚର କରିବେ ମିଥୁନ ରାଶିକୁ। ଗୁରୁ ବୃହସ୍ପତି ଏବେ ଅତିଚାରୀ, ତା ସହିତ ଏହି ସ୍ୱଳ୍ପ ସମୟର ଗୋଚରର ପ୍ରଭାବ ଆପଣଙ୍କ ରାଶି ପାଇଁ ଏହିପରି ଭାବେ ରହିବ। କର୍କଟ ରାଶି ପାଇଁ ଦେବଗୁରୁ ଆପଣଙ୍କ ଷଷ୍ଠ ଏବଂ ନବମ ଭାବର ସ୍ୱାମୀ ଲଗ୍ନରେ ବସି ପଞ୍ଚମ, ସପ୍ତମ ଏବଂ ନବମ ଘର ଉପରେ ଦୃଷ୍ଟି ପକାଇବେ। ଦ୍ୱାଦଶ ଭାବରେ ଥିଲାବେଳେ ଭଲ ରେଜଲ୍ଟ ମିଳୁଥିଲା। ଏବେ ଲଗ୍ନକୁ ଆସିବେ ଏବଂ ସର୍ବୋଚ୍ଚ ସ୍ଥାନ ପ୍ରାପ୍ତି ହେବ ଗୁରୁଙ୍କୁ, ତ ଆପଣଙ୍କୁ ବହୁତ ଭଲ ପରିଣାମ ମିଳିବ। ଜୁନ୍ 2026ରେ ଗୁରୁ ଯେତେବେଳେ ଆପଣଙ୍କ ରାଶିକୁ ଆସିବେ, ବହୁତ ବଡ଼ ବଡ଼ ଅପରଚ୍ୟୁନିଟି ଆପଣଙ୍କ ପାଇଁ ଆସିବ। ଏହି 48 ଦିନ ମଧ୍ୟରେ ତା'ର ଝଲକ ଆପଣ ଅନୁଭବ କରିବେ। ଶିକ୍ଷା ପାଇଁ, ଲଭ୍ ରିଲେସନ୍ ପାଇଁ, ମ୍ୟାରେଜ୍ ପାଇଁ ଭଲ ସମୟ। ଗୁରୁ ଆପଣଙ୍କ ତ୍ରିକୋଣ ଭାବରେ ସ୍ୱାମୀ ଉଚ୍ଚ ସ୍ଥିତିରେ ରହିବେ, ତ ଭାଗ୍ୟରେ ବୃଦ୍ଧି, ପିତା ଏବଂ ଗୁରୁ ଗୁରୁଜନଙ୍କ ଆଶୀର୍ବାଦ ସହଯୋଗ ମଧ୍ୟ ମିଳିବ। ବିବାହ ଯୋଗ, ସନ୍ତାନ ପ୍ରାପ୍ତି ଯୋଗ, ବିଦେଶ ଯାତ୍ରାର ସୁଯୋଗ ଅଛି। ବୃହସ୍ପତିଙ୍କର ଏହି ଗୋଚର ଆପଣଙ୍କୁ ବହୁତ ଭଲ ପରିଣାମ ଦେବ। ମନେ ରଖିବେ, ଆପଣଙ୍କ ଜନ୍ମକୁଣ୍ଡଳୀରେ ଗ୍ରହମାନଙ୍କର ଉପସ୍ଥିତି, ସେମାନଙ୍କର ସ୍ଥିତି ଏବଂ ଏବେ ଚାଲୁଥିବା ମହାଦଶା, ଅନ୍ତର୍ଦଶା ଉପରେ ଗୋଚରର ଫଳ ନିର୍ଭର କରିବ।